ଏ ବର୍ଷ ହେଲା ଶିକ୍ଷକ ନାହାନ୍ତି, ଆମେ ବାରମ୍ବାର କହିବା ସତ୍ତ୍ୱେ ବ୍ଲକକୁ ଯାଏ, ବିଓ ଡିଓ ସମସ୍ତେ କହୁଛନ୍ତି, ଚେୟାରମ୍ୟାନ୍ ବି କହିଲେ, ସିଏ କହିଲେ ହଁ ଆଜି ଦେଇଦେବୁ କାଲି ଦେଇଦେବୁ, ଆମ ସାଥିରେ ଖେଳୁଛନ୍ତି ଆଜି କାଲି ପରଦିନ, ଆମେ କ'ଣ ସତ ପିଲା ପାଠ ପଢ଼ିବାର ନାହିଁ, ପିଲା ବର୍ତ୍ତମାନ ଟିସି ନେବାକୁ ଗଲେଣି, କହିଲେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଲାଭ କ'ଣ ଅଛି, ପିଲା ତ ଏଠି ପଢ଼ା ହେଉନି, ଯେଉଁ 5 ଜଣ ଅଛନ୍ତି ସିଏ ପଢ଼ା ବି ସେ ଛାଡ଼, ସେ ଯାହା ହେଉଛି ଛାଡ଼, କିଛି ପଢ଼ାପଢ଼ି ନାହିଁ, କିନ୍ତୁ କିଛି ସେଥିରେ ଲାଭ ନାହିଁ, ପିଲା ଟିସି ନେଇକି ଯାଉଛନ୍ତି ବର୍ତ୍ତମାନ, ଶ୍ରେଣୀଗୃହ ତ ନାହିଁ, ପିଲା ତଳେ ବସୁଛନ୍ତି, ଚେୟାର ଟେବୁଲ ସବୁଆଡ଼େ ବାହାବା ବାଡ଼ଉଛନ୍ତି, ସରକାର କହୁଛନ୍ତି ଆମେ ଦେବୁ ଏତେ, ଇଏ ଦେବୁ ସେ ଦେବୁ, ଦେଖା ନାହିଁ, ପିଲା ତଳେ ବସୁଛନ୍ତି, ପିଲା ବର୍ତ୍ତମାନ 210 ଏଠି ଗୋଟେ ସ୍କୁଲ କ୍ଲାସ୍ରେ 3ଟା ସ୍କୁଲ ପିଲା ହେଉଛି, ପ୍ରଥମ ଦ୍ୱିତୀୟ ତୃତୀୟ, ଦାପି ଯେପର୍ଯ୍ୟନ୍ତ ନ ପୂରଣ ହେଉଛି ଏମିତି ଧର୍ମଘଟ ପୁରା ହବ, ରାସ୍ତା ରୋକ ହବ, ଏଥିରେ ଯାହା ହେଉଛି ହଉ, ତେଣୁ ବର୍ତ୍ତମାନ ଆମ ସ୍କୁଲରେ ଟିଚରର ଅଭାବ ରହିଛି, ପିଲାମାନେ ପାଠ ପଢ଼ିବାରେ ବହୁତ ବାଧା ସୃଷ୍ଟି ହେଉଛି, ସରକାର ପିଲାମାନଙ୍କୁ ସବୁ ଜିନିଷ ଯୋଗାଉଛନ୍ତି ଆମେ ଜାଣୁଛୁ, କିନ୍ତୁ ଟିଚର ନ ଯୋଗାଇବା ହେତୁ ଆମ ପିଲାମାନେ ପାଠ ପଢ଼ୁନାହାନ୍ତି, ଠିକ୍ରେ ପାଠ ପଢ଼ୁନାହାନ୍ତି, ବି ସ୍କୁଲ ଆସିବାକୁ ମଗୁନାହାନ୍ତି, ଯେତେବେଳେ ଆସିଲା ବେଳେ ସ୍କୁଲରେ ଗହଳି ହେଉଛି, କାରଣ ସ୍କୁଲରେ ଟିଚର ଅଭାବ, ପିଲାମାନଙ୍କର କୋର୍ସ ବି କମ୍ପ୍ଲିଟ୍ ହୋଇପାରୁନି, ତେଣୁ ସେମାନେ ଯଥାଶୀଘ୍ର ଆମ ସ୍କୁଲକୁ ଟିଚର ପ୍ରଦାନ କରାଯାଉ, ଆମ ପିଲାମାନେ ସୁରକ୍ଷିତ ଭାବରେ କେମିତି ପାଠ ପଢ଼ିବେ। ଆମ ସ୍କୁଲରେ ବର୍ଷେ ହେବ ଟିଚର ନାହାନ୍ତି, ଆମ ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଆମ କ୍ଲାସ୍ ଟିଚରମାନେ ବି ଅସୁବିଧା ହେଉଛି, ଆମର ବି ଅସୁବିଧା ହେଉଛି, ଆମର ଠିକ୍ସେ କ୍ଲାସ୍ରେ ପାଠପଢ଼ା ବି ହେଉନି। ଆମ ସ୍କୁଲରେ ଆମର ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଆମ ସ୍କୁଲରେ ଟୋଟାଲ 200 ପିଲା, ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଆମ କ୍ଲାସ୍ ଟିଚର ନାହାନ୍ତି ସ୍କୁଲରେ, ଆମେ ପାଠ ପଢ଼ିବ କେମିତି? ଆଉ ଆଜି ଆମେ ଏଥିପାଇଁ ବସୁଛୁ କି ଆମ ସ୍କୁଲରେ ଟିଚର ନାହାନ୍ତି, ଆମେ ପାଠ ପଢ଼ିବାରେ ଆମର ବହୁତ ଅସୁବିଧା ହେଉଛି, ଆଉ ଆମର 8ଟା ଶ୍ରେଣୀକୁ ମାତ୍ର 5 ଜଣ ଟିଚର ଅଛନ୍ତି, ପ୍ରଥମରୁ ପଞ୍ଚମ ଯାଏ ମାତ୍ର 2ଜଣ ଟିଚର, ଆଉ ଷଷ୍ଠରୁ ଅଷ୍ଟମ ଯାଏ ମାତ୍ର 2ଟି ଟିଚର। ଏଠି ଆଗରୁ 8 ଜଣ ରହୁଥିଲେ, ଏବେ ଅଛନ୍ତି 5 ଜଣ। ଆମେ ଶ୍ରେଣୀରେ ମାନେ ଟିଚର ନଥିବାରୁ ଆମକୁ ଆମର କୋର୍ସ ସରୁନି, ଭଲରେ ପାଠ ପଢ଼ିବନି, ଆଉ ତଳେ ବସୁଛୁ, ମାନେ ବସିବାକୁ ଶ୍ରେଣୀଗୃହ ନାହିଁ, ଗୋଟେ କ୍ଲାସ୍ରେ 3ଟି କ୍ଲାସ୍ ବସୁଛନ୍ତି, ଆମେ ଚାହୁଁଛୁ କି ଆମ ସ୍କୁଲକୁ ଟିଚର ଦିଆଯାଉ, ଏଇ 2-3 ଦିନ ଭିତରେ ଆମ ସ୍କୁଲକୁ ଟିଚର ଦିଆଯାଉ।